ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ। ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲକୁ ଲିଜା ସାଇ ଲାଇଫଷ୍ଟାଇଲ୍। ମୋ ଠାରୁ ଯେତେ ବି ବଡ଼ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ ଆଉ ଛୋଟମାନଙ୍କୁ ମୋର ଢେର ସାରା ଭଲ ପାଇବା। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ଭଲ ଅଛି। ଦେହ ଟିକେ ମୋର ଖରାପ ଥିଲା, ଥଣ୍ଡା ଫଣ୍ଡା ହେଇଯାଇଥିଲା। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ଦିଲ୍ଲୀରେ ତ ପ୍ରବଳ ଥଣ୍ଡା ଆଉ ଏତେ ଥଣ୍ଡା ହେଉଛି, ମାନେ କାମ କରିକି, ମାନେ ବାସନ ଧୋଇକି ଆସିଲା ବେଳକୁ ଲାଗୁଛି କି ମାନେ ହାତର ସେନ୍ସର ଗୁଡ଼ା କିଛି କାମ କରୁନି ଏତେ। ତାପରେ ଘରେ ଆଇଁଷ ଆଣିଲେ ତାପରେ ଯେତେ ବାସନ ହେଉଥିବ ତ ଆପଣ ଜାଣିଥିବେ। ଆଉ ତାକୁ ଧୁଆ ଧୋଇ ସବୁ କାମ ସାରିଲା ବେଳକୁ, ମାନେ ମୋତେ ଆଜି ମାଛ ଆସିଥିଲା, ମାଛ ରୋଷେଇ କରିକି ତାର ସବୁ ବାସନ କୁସନ ସବୁ ଧୁଆ ଧୋଇ କରିସାରିଲା ବେଳକୁ ମୋତେ ଲାଗିଲା ମୋ ହାତ ଦୁଇଟାକ ଆଉ ବିଲକୁଲ ନାହିଁ। ତ କିଛି କାମ ହିଁ କରୁନି ମାନେ ହାତ ଗୁଡ଼ାକ। ତାପରେ ଗ୍ୟାସ୍ ଲଗେଇକି କେତେ ସମୟ ହାତ ପୋଛିକି ତାପରେ ସେକିଲା ପରେ ତାପରେ ଯାଇକି ହାତରେ ମୋର ଜଣାପଡ଼ିଲା କି ନାଇଁ, ମୋ ହାତ ଅଛି ବୋଲି। ତ ଗୋଟେ ସପ୍ତାହ ହେଲାଣି ଆଜ୍ଞା, ମାନେ ବିଲକୁଲ ସାଙ୍ଗମାନେ ଆମର ଇଏ ବି ହେଉନି, ମାନେ ଖରା ବି ହେଉନି, ଡ୍ରେସ୍ ପଟା କିଛି ବି ଶୁଖୁନି। ଦେଖନ୍ତୁ, ମୌସମ ଦେଖାଉଛି ଆପଣମାନଙ୍କୁ କେତେ ପଲ୍ୟୁସନ୍, ମାନେ ଧୂଆଁ ଧୂଆଁ, ପୁଣି ତାପରେ କୁହୁଡ଼ି ପୁରା ଭର୍ତ୍ତି ହେଇଛି। ମାନେ ସକାଳୁ ରାତି ଯାଏଁ ପୁରା ଏମିତିଆ ପାଗ, ଥଣ୍ଡା ପ୍ରବଳ। ଆଉ କପଡ଼ା ଦେଖନ୍ତୁ, କପଡ଼ା ମୋର ବିଲକୁଲ ହିଁ ଶୁଖିବାର ନାହିଁ। ଏଠି ସବୁ ବାଲକୋନିରେ ପଡ଼ିଛି, ତାପରେ ସମସ୍ତଙ୍କର ସବୁ ଜାଗାରେ ପଡ଼ିଛି, କିନ୍ତୁ ଶୁଖିବାର କିଛି ନାହିଁ। ତ ସାଙ୍ଗମାନେ, ଦେଖିଲେ ତ ଏଠି କେତେ ମାନେ ଥଣ୍ଡା ହେଉଛି, ମାନେ ଡ୍ରେସ୍ ପଟା ଏକରେ କିଛି ଶୁଖୁନି। ଆମେ ଆଗରୁ ତ ଯୋଧପୁରରେ ଥିଲୁ। ଯୋଧପୁରରେ କିନ୍ତୁ ବହୁତ ଥଣ୍ଡା, କିନ୍ତୁ ଯେହେତୁ ମାନେ ସେଇଟା ଦିନ ସାରା ପୁରା ଖରା ହେଉଥିଲା, ମାନେ 10ଟା ବେଳକୁ ଖରା ପୁରା ଆସିବ, 3ଟା 4ଟା ଯାଏଁ ଖରା ରହୁଥିଲା, ତ ଏତେ ଫରକ ପଡ଼ୁନଥିଲା। ତା ଏଠି କିନ୍ତୁ ବିଲକୁଲ ଖରା ନଥିବାରୁ ମାନେ ବେଶୀ ଥଣ୍ଡା ହେଉଛି ଆଉ ଦେହ ବି ବେଶୀ ଖରାପ ହେଉଛି। ମାନେ ମୋର ଏତେ ଥ୍ରୋଟ୍ ଇନଫେକ୍ସନ୍ ହେଇଥିଲା, ମାନେ ପ୍ରାୟ ଟାଇମ୍ ତ ମୁଁ ଆଣ୍ଟିବାୟୋଟିକ୍ ଖାଇ ଚାଲିଛି, କିନ୍ତୁ ଏଇ ପରଦିନ ଯେଉଁ ଯାଇଥିଲି ହସ୍ପିଟାଲ ଦେଖିବା ପାଇଁ, ବହୁତ ହେଇଯାଇଥିଲା ପୁରା। ମୁଁ କିଛି ଖାଦ୍ୟ ବି ଖାଇପାରିଲିନି। ତାପରେ ଡକ୍ଟର ଇଞ୍ଜେକ୍ସନ୍ ହେରିକା ଆରମ୍ଭ କଲେ, ତାପରେ ମେଡ଼ିସିନ ଦେଇଛନ୍ତି। ଏବେ ଖାଇକି ଗୋଟେ ଦିନ ହେବ, ମାନେ କାଲି ରାତିରୁ ମାନେ ଟିକେ ଭଲ ଲାଗୁଛି। ତଥାପି ରାତି ମାନେ ଭୋର ଭୋର ହେଲା ବେଳକୁ ତଣ୍ଟିଟା ପୁରା ଦରଜ ହେଇଯାଉଛି ଆଉ ମାନେ ଛିପ ବି ଢୋକି ହେଉନି। ଆଉ ସକାଳକୁ ପୁଣି କାମ ଧନ୍ଦା ସବୁ କଲାବେଳକୁ, ମାନେ 10ଟା 11ଟା ବେଳକୁ ପୁଣି ଧୀରେ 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 କମ୍ ହେଉଛି, ପୁଣି ରାତିରେ ବି ଆରମ୍ଭ ହେଉଛି। ଏମିତି ହେଉଛି, କ'ଣ କରିବା? ମାନେ ଥଣ୍ଡା ସିଜିନ୍ଟା ତ ଏମିତି ହେବ। ତ କହୁଛନ୍ତି ଜାନୁଆରୀ 15 ତାରିଖ ପରେ ଟିକେ ଟିକେ କମିବ ବୋଲି, ନହେଲେ ଏକ୍ସେସ୍ ଥଣ୍ଡା ପଡ଼ୁଛି। ଆଉ ଥଣ୍ଡା ମୁଁ ଜମା ସହିପାରିବିନି, ମୋ ଦେହ ବେଶୀ ହିଁ ଖରାପ। ଯେହେତୁ ମୋର ଥାଇରଏଡ଼୍ ଅଛି, ମୋ ଦେହରେ ଜମା ବି ଥଣ୍ଡା ଯାଏନି। ଏ ତ ଗଲା, ମାନେ ଥଣ୍ଡା କେତେ ଜୋର ହେଉଛି ସେ ବିଷୟରେ କହିଲି। ଆପଣମାନଙ୍କ ଏରିଆରେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, କେତେ ଥଣ୍ଡା ହେଉଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଓଡ଼ିଶାରେ ପ୍ରାୟ ଏତେ ଥଣ୍ଡା ତ ନାହିଁ ଆମେ, କାରଣ ମୁଁ ଆର ବର୍ଷ ତ ଓଡ଼ିଶାରେ ଥିଲି ଆଉ ଏତେ ଥଣ୍ଡା ବି ନଥିଲା, ଆଉ କିନ୍ତୁ ଏଠି ପ୍ରବଳ ଥଣ୍ଡା। ତ ଫ୍ରେଣ୍ଡସ୍, ଆମ ଜୀବନରେ ହସିବା ହସେଇବା ହେଉଛି ଦୁଇଟା ଅଲଗା ଅଲଗା ଜିନିଷ। ଆମେ ବହୁତ ଯେତେବେଳେ ଖୁସି ହେଇଥାଉ, ତାପରେ ମନକୁ ମନ ହସିଥାଉ। କିନ୍ତୁ ଏ ଭିଡ଼ିଓରେ ମୁଁ ଚେଷ୍ଟା କରୁଛି ଆପଣମାନେ କେମିତି ହସିବେ ମୋ ଭିଡ଼ିଓ ଦେଖିକି। ଆଉ ଯଦି ଆପଣମାନଙ୍କ ପାଖରେ, ଆପଣଙ୍କ ମାନଙ୍କ ଓଠରେ ମୁଁ ହସ ଫୁଟେଇ ପାରିଲି, ତାହେଲେ ମୁଁ ବି ନିଜେ ଖୁସି ହେବି ଆଉ ମୋତେ ବି ବହୁତ ଖୁସି ଲାଗିବ। ଚାଲନ୍ତୁ, ମୋର ଏଇ କିଛି ଭିଡ଼ିଓ ଦେଖାଉଛି, ହସଭରା ଭିଡ଼ିଓ। ଆପଣମାନେ ଦେଖି ଆପଣମାନେ ହସନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ନିହାତି କରିବେ। ଚାଲନ୍ତୁ ଦେଖିବା। ବହୁତ କାମ ତାପରେ। କଣ କାମ କରନ୍ତି କୁହନ୍ତୁ। ବ୍ରଶ ଆଣେ, ଦାନ୍ତ ଘଷ। ଦାନ୍ତ ଘଷା, ଗାଧୁଆ ଛାଡିଲା ପରେ ତାପରେ ଆପଣ କଣ କରନ୍ତି? ଜଳଖିଆ ଖାଇଲା ପରେ? ଝାଡ଼ା ଯାଏ ମଝିରେ। ଗଲା, ଇଏ ତ ନିତ୍ୟ କର୍ମରେ ଯାଉଛି। ତାପରେ ବୋଉ କହିବ, ଆଉ ଟିଫିନ କାହିଁ ଖାଇବୁ, ମିଲ୍ ଟା ଖାଇଦେ। ଲଞ୍ଚ ଟାଇମ ହେଇଯାଇଥାଏ। 1:30 ହେଇଯାଇଥାଏ। ଖାଇସାରିଲା ପରେ ଆପଣ କିଛି ଖାଇବାକୁ ଛକକୁ ଯାଏ। ଛକରେ କି କାମ ଆପଣଙ୍କର? କଲେଜ ଝିଅ। ଆପଣଙ୍କ ଅଟୋରେ ଗୋଟେ ହର୍ନ ଲଗେଇଛନ୍ତି, ଯାହାକୁ ପ୍ରେସର ହର୍ନ ବୋଲି କହୁଛନ୍ତି। ବିରକ୍ତ କରୁଛି ଲୋକମାନଙ୍କୁ। ସେ ଅଟୋ ସେଇଟା ସିନା ହର୍ନ ହିସାବରେ ବାଜେ, କିନ୍ତୁ ତା ମାନେ ହଉଛି ଛାଡ ବାଟ ଛାଡ, ଛାଡ ବାଟ ଛାଡ, ଛାଡ ବାଟ ଛାଡ, ଛାଡ ବାଟ ଛାଡ। ଏଇଆ ମାନେ ପେପେରେ ପେପେ ପେପେରେ ପେପେ ପେପେରେ ପେପେ ପେପେରେ ପେପେ ପେ ଏମିତି। ସାମ୍ନା ଲୋକଙ୍କୁ ବିରକ୍ତ କରୁଛି ବହୁତ। ଛାଡିଦେବେ। ମାନେ ଏମିତି ଆପଣ କଣ ରାନ୍ଧନ୍ତି? ସେଇ ଜିନିଷ ତ ବ୍ୟବହାର ଭଗବାନ କଣ ତ ଗୋଟେ ହାତ ଦେଇ ଦେଇଛନ୍ତି ଭଗବାନ ତ। ଆଉ ଆପଣ ବିଶ୍ୱାସ କରିବେନି, ମୁଁ ଆଳୁ ଚକଟି ଦେବି, ଲୁଣ ଲୁଣ ଆଳୁ ଆଉ କିଛି ଥିବନି। ସୋରିଷ ତେଲ ଟିକେ ଯଦି ପକେଇଦବ, ଜିରା ଗୁଣ୍ଡ ଟିକେ, ପିଆଜ ଟିକେ ଯଦି ମାରି କାଟିକି ପକେଇଦବ, କଞ୍ଚା ଲଙ୍କା ଟିକେ, ଏତିକି। ଆପଣ ଖାଇବେ, କହିବେ ମଟନ ଫିଙ୍ଗ ମଟନ। ପଡିଶା ଘରର ସ୍ତ୍ରୀ ଲୋକମାନଙ୍କ ପାଖରେ ଆପଣ ବସିଲେ ଆପଣ ସେଠୁ ଉଠୁନାହାନ୍ତି। ମୁଁ ଭାରି ସ୍ନେହ କାଙ୍ଗାଳ ମଣିଷଟେ। କି କାଙ୍ଗାଳ? ସ୍ନେହ କାଙ୍ଗାଳ ମାନେ ମତେ ଯଦି କିଏ ଶ୍ରଦ୍ଧାରେ ଭାଇ ଡାକିଦେଲା, ମୁଁ ବିଦ୍ୟାର ନା ପେଟେଇ ଯିବି ତା ଦୁଆର ମୋରେ 13 ଦିନ ଯାଏ। ତାଙ୍କ ସ୍ୱାମୀ ଆସି ଆପଣଙ୍କୁ ସେଠୁ ନଟଳିଲା ପର୍ଯ୍ୟନ୍ତ? ନା ନା, ସ୍ୱାମୀ ଜାଣିବନି। ସ୍ୱାମୀ ଆସିଲେ ମୁଁ ଆଗତୁରା ଉଠିକି ପଳେଇବି। ତ ଫ୍ରେଣ୍ଡସ୍, ଆଶା କରୁଛି ମୋର ଏଇ ଛୋଟ ଛୋଟ ଭିଡ଼ିଓ କେଇଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କଲେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଆପଣମାନେ ଯେମିତି ମୋତେ ସପୋର୍ଟ କରୁଛନ୍ତି, ସେମିତି କରନ୍ତୁ। ଆଉ ଆପଣଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚିନ୍ତ ଆଗକୁ ଆଗକୁ ବଢ଼ିବି। ତ ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ସମସ୍ତଙ୍କୁ ପ୍ରଣାମ।